ଅନନ ପରି ପରି ତୋ ଅଜାର ଲଙ୍କା ଧୁଆ ଦେଇ ଦେବି ଚିହ୍ନି ଚକତେ କଣ ଏତେ ଅତଛିଆ ପ୍ରିଣ୍ଟ ଲଗି ଲଗେବ ନା କଣ ନାଇଁ ଭାଇ ତିନିଟା ଉଦ୍ଧତ ମାଇକି ନା ମୋ ପଛରେ ଗୋଡଉଛନ୍ତି ପେତ୍ରି ପେତ୍ରି ଦଶମ ପରିକା ସରିଗଲା ନାଇଁ ଶିବା ତମର ମେସିନ୍ ଖରାପ देख देख मत क्षमा कर माँ भौणी मान मत दया कर मत छाड़ दियो मत छाड़ दियो अरे आमे तोरे माई पटी माई पको सब माँ भौणी कहती जेते आमे सब खेल करथलु सत्ते बेले माँ भौणी कथा मन नै पड़नथला अनिलु ये पनिक रे त बेकोटा कु हाणी करी मूल कुकुर को खुआ के देबी सोला बाड़ी पड़ा जो कोनी किया कौन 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 बुला कुकुर अबे मुहली बुला फेरी वाला गळी गळी रे माईकिनिया छवा पिला मोर आ तमे इठे आसी करतो हो वाला आ इठे जति करबो हो वाला पळे जीवी संग संग राहुल कला कोन कोन गळी फरा माकडू हा तू राहुल कला पळेबो मु काखरे गोटे पेटरे गोटे देके तू राहुल कला पळे पण कोन रे कोउछि तो पेट खोल के जळ छला तो लोका गुंडे मारि देबी ए बाड़ी बड़ा को हानी देबी अरे हे मु तो बारी बढ़िया व्यापार पर परिया व्यापार करथली अरे मो पाकर परिबा किने किने मते फसे देला फसे दे देला देला मते एते बड़ स्वप्न देला कोन पचानो कोन कहला मते कहला तो पे बड़ फ्लैट कर देबी मंदिर रे जोंद्र बाला मु सब जानली कोन लेलो कबाड़ी वाला कबाड़िया सोला कदी होबो बाड़िया चलो नमस्कार मु आपन को स्वागत करछु घोघा टीवी को मो ना प्राणनाथ वर्तमान आमे आसी पहुंच चरछु भाउजपोड़ा गाँव रो एक हाटरे जोठी की गोटे भयंकर युद्ध आरंभ हो सारी सपोर्ट आपन देखि परबे गोटे भयंकर युद्ध आरंभ हो सारी आउ हां आमो सो जोड़ी हे रहंतु आउ किछ समय पर आपन मान देखियो पाइबे के लास्ट ओवर लास्ट गड़िबो आप देखु बर्तमान खाली लास्ट ओवर लास्ट गड़ आ कि समय बर्तमान आसिक बोतल गोटे मो मुंडे पाइले कौन कौन बाजि ठीक ठीक कौन ना बर्तमान ये स्थित संगीन होगा चलती लास्ट देखापी मो सो जोड़ी रुहतु मुहरी पड़े आगे बर्तमान आप देखिपे मुझे घटनास्थल में पहुंच जा जो तीन जन महिला मिसी गोटे युवक को गण दुष्कर्म कहते मैंने मार्चं रुह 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 मुझे प्राणनाथ घोगा टीवी रही आपंकर कौन हो प्रतिज्ञा रखु टोटाल भाइराल करदे मिलियन लगे देवी मुझे रिपोर्टर किसी असुविधा ना कौन है आप प्रतिज्ञा रखु मते बाई मो करे अंती बसे
ଆମ ହାଣ୍ଡିଆକୁ ଥରେ ଯିଏ ପିଇଛି ସେ ଦଖିରି ଭାଷା ଶୋଧିଛି। ବେପାର ଭଲ ଚାଲିଛି ଟି? ହଁ ଚାଲ। ଘରେ ବାଡ଼ି କିଆ ତୁ କୁଆଡେ ଆଇଛୁ ବା? କୁଆଡେ ଆଇଛୁ ବାଡ଼ି? ଆଉ କଣ ହାଣ୍ଡିଆ ପିଇବା କହିଛି? ଆଉ କୁଆଡେ ହାଣ୍ଡିଆ ପିଇବା କହିଛୁ? ମାସେ ହେଲାଣି ତୁ ମୋଠୁ ହାଣ୍ଡିଆ ପିଇଲୁଣି, ଗୋଟେ ଟଙ୍କାଟେ ଦଉନୁ। 5 ବର୍ଷ ହେଲାଣି ମୋ ସ୍ୱାମୀ କୁଆଡେ ଗଲେ ତାଙ୍କ ପତା ଆତା କିଛି ନାହିଁ, ସେମିତି ମୋର ଘର ଚଳିବ କହିଲୁ? ଦେଖେ ତୁ କାହିଁକି ନିଜକୁ ନିଜ ଏକୁଟିଆ ଭାବୁଛୁ କହିଲୁ? ମୁଁ କଥା ଗେରସ୍ତ ନୁହେଁ, ଏଇ ଯୋଉ ମାସେ ଦିନାସ ହେଲା ମୁଁ ତୋର ଯୋଉ ବାକି ରଖିଛି, ତୁ ଏଇଟା କଣ ହାଣ୍ଡିଆ ବିକିକି ତୋ ଭବିଷ୍ୟତ ନଷ୍ଟ କରିବୁ? ଛତ୍ର ବଜାର ଛକ ପାଖରେ ପୁରା ଗୋଟେ ବିରାଟ ବଡ ଗୋଟେ ଫରେନ୍ ଲିକର ଖୋଲା ହବ, ସେ ଏସିସି ରୁମ୍ ଭିତରେ ତୁ ରହିବୁ ମୁଁ ରହିବି, ବିକିବା ଲକ୍ଷାଧିକ ଟଙ୍କା ଆମର ଆସିବ। ଆମର ଆମର 4 ଦିନ ପରେ ଆମର ବାହାଘର ହବ, ମନ୍ଦିରରେ ଯିବା। ଏଇଠି ବା ତୁ ପଚାରୁନୁ ମୁଁ କାହିଁକି ଏଠି ଡେଲି ଆଉଛି? ବାସ୍ ମୁଁ ଡେଲି ଆଉ ତତେ ଦେଖିବା ପାଇଁ ଆଉ ତୋର ହାଣ୍ଡିଆ ଟିକେ ପିଇବା ପାଇଁ। ଏଇ ଶୁଣୁଛୁ ଚାଲୁନୁ ଆମେ ଆମେ କାମ ସାରିଦେବା, ସିଏ ତ ପିଆ ପିଇ ହଉଛନ୍ତି। ଏଇ ଏଇଠି ପିଇବ ଜିନିଷ କିଛି ନବନି। ଆମର ଗାଁରେ ହାଣ୍ଡିଆ ବାଲି ଘଇତା ଘରକୁ ଯିବ ସେ ଚାଲି। ବାହାର କରିବି କିଡ଼ିନୀ ବିକ୍ରି କରି ମୋ ଦି ଝିଅଙ୍କୁ ମୁଁ ବାହା କରିବି। ଦେଖ ଦେଖ ସାମାଜିକ ଭାଇମାନେ ମୁଁ କିଛି ବୁଝିପାରୁନି। ଆଚ୍ଛା ମୋ ଓଡ଼ିଶାରେ ଏତେ ଛୁଆ ଏତେ ମାଇପ ମୋର ଅଛନ୍ତି, ମୋର ଏତେ ସବୁ ଛୁଆ, ତାଙ୍କର ମା ମାନେ କେହି ତ ଏଠି ଗୁହାରି କରିବାକୁ ଆସୁନାହାନ୍ତି, ଇଏ 3ଟା ମାଇପ କେମିତି ଜାଣିଲେ? କେମିତି ଜାଣିଲେ ଏଠି ପଳେଇ ଆସିଲେ? ଆପଣ କିଏ? ଆପଣ ତ ଆପଣ ତ ପରିଚୟ ଦେଲେନି ଆପଣଙ୍କର, ଆପଣ କିଏ? ମାନେ ମୁଁ ହଉଛି ତାର ଦ୍ୱିତୀୟ ସଂସ୍ଥା, ଆଜି ତାର କରିବି ଅବସ୍ଥା। ହଁ ଦ୍ୱିତୀୟ ସଂସ୍ଥା ମାନେ ବାବୁଙ୍କର କଣ ଏ ପାରିବି ଅଛି? ସେମିତି କଣ କହୁଛ? ମୋ ଦ୍ୱିତୀୟ ସଂସ୍ଥା ମାନେ ମୁଁ ତାର ମଝିଆ ମାଇପ। ଆଚ୍ଛା ଜାଣିଛୁ କି ଆଜ୍ଞା, ମୋର ଗୋଟିଏ ଛୋଟିଆ ଚା ଦୋକାନଟିଏ, ଏଇ ବାରିଖିଆ ସବୁଦିନ ମୋ ଦୋକାନକୁ ଚା ପିଇବାକୁ ଆସିଲା। କୁଞ୍ଜବନ ସୁନ୍ଦରୀ ମୋ, କୁଞ୍ଜବନ ସୁନ୍ଦରୀ। ବୁଝିଲୁ ପାର, ଏ ବର୍ଷେ 2 ବର୍ଷ ହବ ମୁଁ ତୋ ଦୋକାନକୁ ଆସୁଛି, କାହିଁ ଚା ପିଉଛୁ ତା କାରଣ ତୁ ଜାଣିଛୁ? କହିଲ କହିଲ। କାହିଁକି ନା ଏଇ ଏରିଆରେ ଏ ଅଞ୍ଚଳର ଆଖପାଖରେ ତୋର ଯୋଉ କ୍ଷୀର ମିଶା ଯୋଉ ଦୁଗ୍ଧ, ମାନେ ଦୁଗ୍ଧ ମିଶା ଯୋଉ ଚା, ଖଣ୍ଡ ମଣ୍ଡଳରେ ନାହିଁ। ଆଚ୍ଛା ଏଇଟା କଣ ଆକ୍ଚୁଆଲି ଦେଶୀ? କି ମିଠା ଆକ୍ଚୁଆଲି! ବଡ ପୁରୁଷ ଯୋଉ କଥା କହିନଥିଲା କାଳି ଗାଈ କ୍ଷୀର ମିଠା, ପ୍ରକୃତରେ ମିଠା ସତରେ। ଏଇଟା କଥା ଖରାପ ହେଉନି, କାହିଁ ବର୍ଷେ 2 ବର୍ଷର ତୋ ସ୍ୱାମୀ କାହିଁ ମୁଁ ଜମା ଦେଖିବେନି, ଖାଲି ସିନ୍ଦୁର ନାଉଛୁ। ଏ ସ୍ୱାମୀକି ତ ଜମା ଦେଖୁନି, ମୁଁ ସକାଳେ ଚା ପିଆ କରୁଛି, ଗାଧୁଆ ବେଳେ ଆଉଛି, ରାତିରେ ଆଉଛି, କାହିଁ ଜମା ଦେଖିପାରୁନି? ଗୋଟେ କାମ କରୁନୁ, ତୋର ମୋର ମିଶିକି ଚାଲୁନୁ ଏ କଳ ଚଲେଇବା। ପାର ବିଶ୍ୱାସ କର ମତେ, ଟିକେ ଥଣ୍ଡା ହେଇଯାଇଛି, ତୁ ଯଦି ଖାଲି ହାତରେ ହାତ ମିଶେଇ ଦବୁ ନା ଆମ କଳ ଆମେ ଦିଏ ଯାକ ଚଳେଇବା। କଥା ଦଉଛି 4 ଦିନ ଭିତରେ ଆମେ ମନ୍ଦିରରେ ବାହା ହେଇଯିବା, ନିଆଳିରୁ ପାନ ନେଇକିରି ଟ୍ରକରେ ଆମେ ବନାରସରେ ବିକିବା 50 ଟଙ୍କାରେ, ଚାହା ଗୁଡ଼ାକ 30 ଟଙ୍କା, ରାତି ରାତି ଆମେ କୋଟିପତି କରୋଡ଼ପତି ହେଇଯିବା। ସତରେ ମୋ ଉପରେ ଭରସା କର, ତୁ ଖାଲି ମୋ ସାଙ୍ଗରେ ହାତରେ ହାତ ମିଶେଇ ଦେବୁ। ବହୁତ ଦିନ ହବ ତୁ ବିଶ୍ୱାସ କରିବୁ ବାଲିଯାତ୍ରା ପଡ଼ିଆରେ ବୈଶାଖୀ ମେଳା ପଡ଼ିଛି, ତୁ ଗୋଟେ କାମ କରିକି ଦେଖୁନୁ ତତେ ଗୋଟେ ଭଲ ଲାଗୁଛି, ଚାଲୁନୁ ମୋ ସାଙ୍ଗରେ ପଳେଇବା ବାଲିଯାତ୍ରା ଟିକେ। ମୁଁ କଣ ମନା କଲି କି?
ଆରେ ବନ୍ଦ କରିଦେ କ'ଣ ଲୋକ ଅଛି କେତେ ପଇସା ମୁଁ ଦେଇଦେବି କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ ଆଜି ପରୀକ୍ଷା ଯୋଗରୀକ୍ଷାର ଅବସ୍ଥା ମୁଁ ଏମିତି ବୋଲି ହୁଏ ଆଜି ଆଉ ଜୀବନ ନେଇଯିବି লাগুচি এমিতি তোতে পাই সবু কিছি পাইছি যেমিতি ଡୁଏଟ୍ ତ ଗାଇଲା ଗାଇଲା ମତେ କଣ କହିଲେ ଜାଣିଛ କହିଲେ ମୁଁ ଗୋଟେ ବଡ କଣ୍ଟ୍ରାକ୍ଟର ତମ ନାଁରେ ଗୋଟେ ଫ୍ଲାଟ ବନେଇଦେବି ଦେଖିଲା ବେଳକୁ ଏଇଟା আচ্ছা বুলাবু যে বর্তমান আপনার তিনোটি স্ত্রী আপনার সঙ্গীন অভিযোগ আনুচার তারপর আপনার আপনার মুহের স্বীকার বি করছেন আপনার আহ ছুয়া পিলা অনেক তাপরে কম কে প্রতিক্রিয়া রক এইটা ভাইরাল হব পুরা মিলিয়ন না কিন্তু আমার ঘো গানি টোটাল ঘো গাকি ভাপি যাব কিছু অসুবিধা না আপনার প্রতিক্রিয়া রক সতরে হ্যাঁ তাহলে এ কথাটা সত সত মানুষ সত আচ্ছা কিন্তু যে লোকটি এটি অলিয়া করেছি সে অলিয়া লোকটা মু খোঁজুছি ସେ ଲୋକଟା ଅନେଶତଟା ମାଇପ ବାହାହେଇକିରି କେମିତି ସମ୍ଭାଳିଲା ମୁଁ ତିନିଟା ମାଇକି ନେଇକୁ କେମିତି ସମ୍ଭାଳି ପାରୁନି ମୁଁ ଏଇ ଗୋଟା ମୋର ପ୍ରଶ୍ନ ନାଇଁ ସେ ତମର ମେସିନ ଖରାପ ତମର ଆ ପୁରା ସିଲେଇ ମେସିନ ତାପରେ ଇଏ ଯୋଉଭଳିଆ ଗରମରେ ଅଛନ୍ତି ତମକୁ କାଟିକି ସିଲେଇ କରି ଖଣ୍ଡଗିରି ଛକରେ ଫେରେ ତାଙ୍କ କଥା ଜଲ୍ଦି ବୁଝ ହ୍ୟାଲୋ ପେତ୍ରୀ ଦଶମ ପରୀକ୍ଷା ସରିଗଲା ହଁ ଶୁଣ ଶୁଣ କହିବୁ ମୁଁ ବୁଲା ପାଖକୁ ଏବେ ଏବେ ନାଇଁ ବୁଲି ପାଖକୁ ବି ଯାଉଛି କହିକି ପଳେଇ ଆସିବୁ ମୁଁ ଛତ୍ର ବଜାର ଛକ ପାଖରେ ଅଛି ସେଇ ବାଡ଼ି ଦେଇକିରି ହିନ୍ଦୋଳ ପଳେଇବା ହାଇରେ ମାନେ ଟିକେ ଛାଡ଼ିନି ବୁଲୁନି ହାଇରେ ଯୋଗଣି ଖିଆ ତିନିଟି ମାଇକିନା ପାଖରେ ତ ମନ ଶାନ୍ତି ହେଲାନି ଯେ ପୁଣି ଆଉ ଗୋଟେ ଟକି ପଟେ ଚାରି ନମ୍ବର ମାଇକିନା ଘରେ ବଇଛୁ ରହିଯାଅ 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 ହିନ୍ଦୋଳ କଣ ତୁମେ ଟିକେ କାଠେଇ ଯାଅ କାଠେଇ ଯାଅ ଦେଖ ତମ ସ୍ୱାମୀ କୋଉ ଭଳିଆ କାମ କରୁଛି ଗର୍ବ ଗୌରବର କଥା ଓଡ଼ିଶାରେ ସେ ପୁରା ହିଷ୍ଟ୍ରି କରିବାକୁ ଯାଉଛି ଦେଖ ଦେଖ ସମ୍ଭାଳ ମୋ ଚାନ୍ଦିନୀ ମଗୁନୁ ମୋ ଟୁନ୍ଟୁନୁ ମଗୁନୁ ଶୁଣ ମୁଁ କହିବା କଥା ମତେ ଟିକେ କାଠି ଗୋଟାଏ ସ୍କୋପ୍ ଦିଅ ମତେ ଗୋଟେ ସାହାଯ୍ୟ କର ଯଦି ଯେତିକି ସାହାଯ୍ୟ କରିବ ଯୋଉ ଲୋକଟି ଅନେଶ୍ୱତରେ ବାହିନି ମୁଁ ତା ରେକର୍ଡ କାଟିବି 101 କରିକିରି ଓଡ଼ିଶାର ଗୋଟେ ଇତିହାସ ଗୋଟେ ହିଷ୍ଟ୍ରି କରିବି ବର୍ତ୍ତମାନ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ବୁଲା ଦୌଡ଼ି ପଳେଇ ଆସନ୍ତି ତାଙ୍କ ପଛରେ ତାଙ୍କ ତିନିଟା ସ୍ତ୍ରୀ ଗଡ଼ଉଛନ୍ତି ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆମେ ବି ଚାଲ ଚାଲ